ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ଏକ ଚମତ୍କାର ଧନବୃଦ୍ଧି ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଅତ୍ୟନ୍ତ ସହଜରେ କରିପାରିବେ ଏବଂ ଏହି କ୍ରିୟାଟିକୁ କରିବା ଫଳରେ ଆପଣମାନଙ୍କ ପାଖକୁ ଏକ ମାସ ମଧ୍ୟରେ ଧନରତ୍ନ ଆସିବାକୁ ଲାଗିବ। ଯଦି ଆପଣଙ୍କର ସେଭଳି ପରିଶ୍ରମ କରୁଥାନ୍ତି, ମାତ୍ର ପରିଶ୍ରମ ତୁଳନାରେ ଆପଣଙ୍କ ପାଖରେ ଧନ ଆସିପାରୁନଥାଏ, କୌଣସି କାରକ ବାବଦ କୌଣସି ଦୁଷ୍ଟଗ୍ରହ ଆପଣଙ୍କର ଆର୍ଥିକ ଦିଗର ଉନ୍ନତି ପାଇଁ ବାଧକ ସାଜୁଥାଏ, ତେବେ ଏହି ଚମତ୍କାର କ୍ରିୟାଟି ସେ ସବୁକୁ ହଟାଇ ଦେଇକରି ଆପଣଙ୍କର ଜୀବନକୁ ଅର୍ଥ ପ୍ରାଚୁର୍ଯ୍ୟରେ ଭରି ଦେଇଥାଏ। ତେବେ କିଭଳି ଏହାକୁ କରିପାରିବେ ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣମାନଙ୍କର ଏହି କ୍ରିୟାଟି କରିବା ପାଇଁ ସେଭଳି କିଛି ବଡ଼ ଜିନିଷର ପ୍ରୟୋଜନ ନାହିଁ, ଆପଣମାନଙ୍କର ଘରେ ଥିବା ସାମଗ୍ରୀକୁ ବ୍ୟବହାର କରିକି ଆପଣମାନେ ଏହି ଚମତ୍କାର କ୍ରିୟାଟି କରିପାରିବେ। ଆପଣଙ୍କୁ ଏଥିପାଇଁ ଦରକାର ହେବ ମାତ୍ର ଚାରି ଗୋଟି ଥାଳିଆ, ସେ ଥାଳିଆ ଆପଣଙ୍କର ସେରାମିକ୍ ପ୍ଲେଟ୍ ହୋଇଥାଉ, ଷ୍ଟିଲ୍ ବାସନ ହୋଇଥାଉ, ଯେକୌଣସି ପ୍ରକାର ଥାଳିଆ ଆପଣ ଏହାକୁ ବ୍ୟବହାର କରିପାରିବେ, ସେଭଳି କୌଣସି ବାଧାବିଘ୍ନ ନାହିଁ। ତେବେ ଥାଳିଆ ଚାରିଟିର ଆକାର ଆପଣଙ୍କର ବଡ଼ରୁ ସାନ କ୍ରମରେ ହେବା ଉଚିତ, ଗୋଟିଏ ଥାଳିଆ ଠାରୁ ଆଉ ଗୋଟିଏ ଥାଳିଆ ତାର ଆକାର ଟିକିଏ କ୍ଷୁଦ୍ର ହୋଇଥିବ। ଏହିଭଳି ଭାବରେ କ୍ଷୁଦ୍ର କ୍ଷୁଦ୍ର ଆକାରରେ ଆପଣଙ୍କ ଚାରୋଟି ଥାଳିଆ ଦରକାର। ଚାରି ଗୋଟି ଥାଳିଆ ସଂଗ୍ରହ କରିସାରିଲା ପରେ କ'ଣ କରିବେ, ଆପଣ ପ୍ରଥମ ଥାଳିଆରେ ଅଳ୍ପ କିଛି ଅକ୍ଷତ ଅରୁଆ ଚାଉଳକୁ ଆଣନ୍ତୁ ଏବଂ ତା ଉପରେ କିଛି ମୁଦ୍ରା ପକାଇ ଦିଅନ୍ତୁ। ଯେତେଗୋଟି ମୁଦ୍ରା ଆପଣ ନେଇପାରିବେ, ତିନିଟି ଚାରିଟି ପାଞ୍ଚଟି ସେଭଳି କୌଣସି ନାହିଁ, ଏବଂ ଅକ୍ଷତ ଅରୁଆ ଚାଉଳ ବି ଆପଣଙ୍କର ଯେତେ ମୁଠା ଆଣିପାରନ୍ତି ସେମିତି କିଛି ନାହିଁ। ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସରେ କିଛି ଅରୁଆ ଚାଉଳ ଏବଂ ତାପରେ କିଛି ମୁଦ୍ରା ଆପଣ ରଖିଦିଅନ୍ତୁ। ତେବେ ଏହି କ୍ରିୟାଟିକୁ ଆପଣ ଯେକୌଣସି ଗୁରୁବାର ଦିନ କରିବେ ଏବଂ ତା'ର ସନ୍ଧ୍ୟା ସମୟରେ କରିବେ, ସୂର୍ଯ୍ୟାସ୍ତ ପରେ। ପ୍ରଥମେ ଗୋଟେ ଥାଳିଆରେ କିଛି ଅକ୍ଷତ ଏବଂ ତାପରେ କିଛି ମୁଦ୍ରା ଥୋଇସାରିଲା ପରେ ତା ଉପରେ ତା'ଠାରୁ ଟିକିଏ ଛୋଟ ସାଇଜ୍ର ଆଉ ଗୋଟିଏ ଥାଳିଆକୁ ଥୁଅନ୍ତୁ, ଏବଂ ତାପରେ କିଛି ଆପଣଙ୍କର ଚଣା ଦାନା ରଖିଦିଅନ୍ତୁ। ଚଣା ଆପଣ ଜାଣିଥିବେ ଏକ ପ୍ରକାର ଶସ୍ୟ, ତାକୁ ଡାଲି କରିକି ବି ଲୋକମାନେ ବ୍ୟବହାର କରନ୍ତି ଏବଂ ଚଣାକୁ ଅନେକ ପୂଜା କର୍ମରେ ବ୍ୟବହାର କରାଯାଏ। ତେଣୁକରି ତା ଉପରେ ଆପଣ ଚଣାରୁ ଅଳ୍ପ କିଛି ରଖିଦିଅନ୍ତୁ, ମୁଠେ ଦୁଇ ମୁଠା ଆପଣଙ୍କର ଯେତିକି ଖୁସି। ତା ଉପରେ ତା'ଠାରୁ ଆଉ କ୍ଷୁଦ୍ର ଏକ ଥାଳିଆ ରଖନ୍ତୁ ଏବଂ ତା'ପରେ କିଛି ଚିନି ରଖିଦିଅନ୍ତୁ। ଚିନି ବି ଆପଣଙ୍କର ନିଜର ଇଚ୍ଛା ଅନୁସାରେ ମାପ ଆଣିପାରିବେ, ତା ପାଇଁ କୌଣସି ମାପ ନାହିଁ। ଏହି ଚିନି ରହିଥିବା ଥାଳିଆ ଉପରେ ସବାଶେଷରେ ଆଉ ଗୋଟିଏ କ୍ଷୁଦ୍ର ଥାଳିଆ ରଖନ୍ତୁ, ଯାହାକି ଚିନି ଥାଳିଆ ଠାରୁ ଆଉ ଟିକିଏ ଛୋଟ ହୋଇଥିବ, ଏବଂ ସେ ଥାଳିଆ ଉପରେ ଆପଣ ଦୁଇ ଗୋଟି ଲବଙ୍ଗ ଥୁଅନ୍ତୁ, ଦୁଇ ଗୋଟି ସବୁଜ ରଙ୍ଗର ଅଳେଇଚ ଥୁଅନ୍ତୁ ବା ଯାହାକୁ ଗୁଜୁରାତି କୁହାଯାଏ, ଏବଂ କିଛି ଚୁନା ଫୁଲ ଥୁଅନ୍ତୁ ଏବଂ ଗୋଟିଏ ଦୀପ ଥୁଅନ୍ତୁ। ଏହି ଘିଅ ଦୀପଟିକୁ ଆପଣଙ୍କର ଲଗାଇ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଏତିକି ଖାଲି ସାମଗ୍ରୀ ସଜାଇବା ଦିଗରେ। ଏହି ସାମଗ୍ରୀଟିକୁ ଆପଣ ଯାହାଟା କଲି ମୁଁ ବର୍ଣ୍ଣନା, ଏହାକୁ ଆପଣ ନିଜର ପୂଜା ସ୍ଥାନରେ ଯେକୌଣସି ଗୁରୁବାରର ସନ୍ଧ୍ୟା ସମୟରେ ଏହାକୁ କରନ୍ତୁ। ସାମ୍ନାରେ ମା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ରଖନ୍ତୁ, ମନେ ମନେ ଆପଣଙ୍କର ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ ଆପଣଙ୍କର ଦାରିଦ୍ର୍ୟପଣ ଅତିଶୀଘ୍ର ସମାପ୍ତ ହୋଇଯାଉ, ଆପଣଙ୍କ ପାଖକୁ ଆପଣଙ୍କର କର୍ମ ଅନୁସାରେ ଯେତିକି କର୍ମ କରୁଛନ୍ତି ତା'ର ଉଚିତ ଫଳ ଆପଣଙ୍କ ପାଖକୁ ଆସୁ, ଅଯଥା ବ୍ୟୟ ନ ଘଟୁ। ଏହିଭଳି ଭାବରେ ନିଜର ଦାରିଦ୍ର୍ୟପଣକୁ ଆପଣ ସେଇଠି ମାଆଙ୍କ ଆଗରେ ପ୍ରକାଶ କରିବେ, ଏବଂ ପ୍ରକାଶ କରିସାରିଲା ପରେ ଆପଣ ଯଥାରୀତି ଆପଣଙ୍କୁ ଯେତିକି ସମ୍ଭବ ଟିକିଏ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରିବେ, ଏବଂ ଏହି ଥାକ ହୋଇଥିବା ସାମଗ୍ରୀ ଗୁଡ଼ିକ ସେଦିନ ରାତି ସାରା ଆସି ମାଆଙ୍କ ପାଖରେ ଛାଡ଼ିକରି ପୂଜାଘର କବାଟ ବନ୍ଦ କରିଦେବେ। ତା ପରଦିନ ସକାଳୁ ଆପଣ ଏହି ଥାଳିଆକୁ ମାଆଙ୍କ ସାମ୍ନାରୁ ହଟାଇବେ। ପ୍ରଥମ ଥାଳିଆ ଯେଉଁ ଥିଲା ଆପଣଙ୍କର ଅରୁଆ ଚାଉଳ, ସେ ଅରୁଆ ଚାଉଳକୁ ଆପଣଙ୍କର ଘରେ ଖାଦ୍ୟ ହିସାବରେ ବ୍ୟବହାର କରିପାରନ୍ତି, କିମ୍ବା କୌଣସି ଗୋମାତାଙ୍କୁ ଖାଇବାକୁ ଦେଇପାରନ୍ତି, ଏବଂ ମୁଦ୍ରା ଗୁଡ଼ିକ ଆପଣଙ୍କ ଧନବାକ୍ସରେ ରଖିବେ। ତା ଉପର ଥାଳିଆ ଥିବା ଚଣାକୁ ଆପଣ ଡାଲି ହିସାବରେ ବ୍ୟବହାର କରିପାରନ୍ତି, କିମ୍ବା କାହାକୁ ଦାନ ଦେଇପାରନ୍ତି, ସେମିତି କିଛି
ଆଦର ବାଧାବିଘ୍ନ ନାହିଁ। ତୃତୀୟ ଥାଳିରେ ଥିବା ଚିନିକୁ ଆପଣ ଏଇଠି ଗୋଟେ କାମ କରିବେ, ତାର ଅର୍ଧେକ ଚିନି ଆପଣଙ୍କର ଘରେ ଆଣିଥିବା ଚିନି ଡବାରେ ପୁରେଇବେ ଏବଂ ଆଉ ଅର୍ଧକ ଚିନିକୁ ଆପଣ ପାଖରେ ଥିବା ଯେକୌଣସି ପିମ୍ପୁଡ଼ିଙ୍କର ମୂଳାରେ ନେଇକରି ଆପଣ ଏଇ ଅର୍ଧକ ଚିନିକୁ ଦେବେ, ଯେଭଳି ପିମ୍ପୁଡ଼ି ଜନ୍ତାମାନେ ସେ ଅର୍ଧକ ଚିନିକୁ ଖାଇବେ। ସର୍ବା ଶୀର୍ଷ ସ୍ଥାନ ଥିବା ଥାଳିଆରେ ଘିଅ ଦୀପ, ଲବଙ୍ଗ, ଅଳେଇଚ ଏବଂ କି ଚୁନା ଫୁଲ ଆପଣ କ'ଣ କରିବେ ନା, ଚୁନା ଫୁଲକୁ ଆପଣ ନେଇକରି କୌଣସି ପାଣିରେ ପ୍ରବାହିତ କରିଦେବେ ଏବଂ ଦୁଇ ଗୋଟି ଯେଉଁ ଅଳେଇଚ ଏବଂ ଦୁଇ ଗୋଟି ଲବଙ୍ଗ ତାକୁ ମଧ୍ୟ ପାଣିରେ ଆପଣ ପ୍ରବାହିତ କରିବେ। ବାକି ରହିଲା ଆପଣଙ୍କର ଘିଅ ଦୀପ, ସେ ଘିଅ ଦୀପଟିକୁ ଆପଣଙ୍କର ଧୁଆ ମଜା କରିକିରି ଆପଣ ଠାକୁର କରି ରଖିବେ, କାରଣ ଆସନ୍ତା ଗୁରୁବାରକୁ ଆପଣଙ୍କର ଏଇ ଘିଅ ଦୀପକୁ ପୁନଃ ପ୍ରଜ୍ୱଳନ କରିବାକୁ ପଡ଼ିବ। ଅତଏବ ଆପଣ ଏଇଭଳି ଭାବରେ ଗୁରୁବାର ଦିନ ସନ୍ଧ୍ୟାବେଳେ ଏହି କ୍ରିୟାଟିକୁ କରିକିରି ଶୁକ୍ରବାର ଦିନ ସକାଳୁ ଆପଣ ଏଇଭଳି ଭାବରେ ଏହି କ୍ରିୟାକୁ ସମାପନ କରିବେ। ଏଇଭଳି ଭାବରେ ଆପଣଙ୍କୁ ଚାରି ଗୋଟି ଗୁରୁବାର ପର୍ଯ୍ୟନ୍ତ ଏହାକୁ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିରେ କରିବାକୁ ପଡ଼ିବ। ଆପଣ ଚାରି ଗୋଟି ଗୁରୁବାର କଲା ପରେ ଦର୍ଶବନ୍ଧୁ ଲକ୍ଷ୍ୟ କରିବେ ଆପଣଙ୍କ ପାଖରେ ଯେଉଁଭଳି ଅଭାବ ଚାଲିଥିଲା ସେ ଅଭାବର ଆଉ ପୁନରାବୃତ୍ତି ଘଟିବନି। କ୍ରମଶଃ ଆପଣଙ୍କର ଆର୍ଥିକ ଦିଗଟି ଏତେ ଉନ୍ନତ ସୋପାନ ଆଡ଼କୁ ଯିବ ତାହା ଆପଣ କଳ୍ପନା ମଧ୍ୟ କରିପାରିନଥିବେ। ତେବେ ମୁଁ ତ ଆପଣଙ୍କୁ ଚାରୋଟି ଗୁରୁବାର ପାଇଁ କହିଲି, ଯଦି ଆପଣ ପାରିବେ ଏହି କ୍ରିୟାଟିକୁ ପ୍ରତ୍ୟେକ ଗୁରୁବାର ମଧ୍ୟ କରିପାରନ୍ତି, ଇଏ ଆପଣଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ଆଡ଼କୁ ନେଇଯିବ। ତେବେ ଏଥିପାଇଁ ଆପଣଙ୍କର ମନରେ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତି ଥିବା ଦରକାର। ପରୀକ୍ଷାମୂଳକ ଭାବେ ଆପଣ କରିବେ, ଯଦି ଦେଖିବା କ'ଣ ଗୋଟେ ହେଉଛି, ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ, ଦେଖିବା କାମ କରୁଛି କି ନାହିଁ, ଏଭଳି ଯଦି ମନୋବୃତ୍ତି ଆପଣ ନେଇ କରିବେ ହୁଏତ ସଫଳ ହୋଇନପାରନ୍ତି, କାରଣ ଆପଣମାନଙ୍କ ମନ ଭିତରେ ସେଭଳି ଅବିଶ୍ୱାସର ଦାନା ବସାବାନ ଥିବ। ତେଣୁକରି ଯଦି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଏ ଉପରେ ଆପଣଙ୍କର ଅଛି ଏବଂ ମା' ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସି ପ୍ରସନ୍ନ ହୁଅନ୍ତୁ, ଆପଣଙ୍କର ସମସ୍ତ ଦାରିଦ୍ର୍ୟପଣ ଦୂରେଇ ଯାଇକରି ଆପଣଙ୍କର ଧନ ବୃଦ୍ଧି ହେଉ, ଯଦି ଏଭଳି କିଛି ଆପଣଙ୍କ ଭିତରେ ଗୋଟିଏ ସତ୍ କାମନା ଥାଏ, ସତ୍ ବିଶ୍ୱାସ ଥାଏ ଏବଂ ଭଲ ପାଇବା ଥାଏ, ତେବେ ଆପଣମାନେ ଏହାକୁ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ମୋର ଆଶା ଏବଂ ବିଶ୍ୱାସ ଆପଣମାନେ ଏଇ କ୍ଷୁଦ୍ର କ୍ରିୟାଟିକୁ କରିକିରି କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବେ। ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥୀ ମହଲେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।